ଆଉ ଟେଷ୍ଟି ଭୋଗ ହେଇଥିଲା ଯାହାକି ଭୋଗ ଆମେ ପକେଇ ପାଇଲୁଣି ଆଉ ଆପଣମାନେ ଦେଖିପାରୁଥିବେ ଆମେ ଖାଇସାରିକି ଅବିକା ଉଠିକିରି ବାହାରିବାକୁ ବାହାରିଲୁ ଘରକୁ ବାହାରିଲୁ। ଆଉ ଆମ ଏକ ବଣଦୁର୍ଗା ଠାକୁର ଆମର ଏଇଠି ବଣ ଠାକୁରଙ୍କର ଆଜି ଭଲ ଯାତ୍ରା ଆଉ ସବୁ ବର୍ଷ ଯାତ୍ରା ହେଉଛି ଏଇଠି ଆଉ ଅନୁଷ୍ଠାନ ବି ଆମର ଏଠି ସବୁ ବର୍ଷ ବଳି ପଡ଼ୁଛି ଠାକୁରଙ୍କର ଆଉ ବହୁତ ଲୋକ ବି ହେଉଛନ୍ତି ଆଉ ଆମେ ସିଲୁ ଭାଇ ଆଉ ମୁଁ ଟିମ୍ ଧରିକି ଆମେ ଆସିଛୁ ତ ସିଲୁ ଭାଇ ବି ଆସିଛନ୍ତି ଆମ ସାଙ୍ଗରେ ତ ଆମ ଅନୁଷ୍ଠାନଟା ଆମର ଦେଖିପାରିଥିବେ ଆପଣମାନେ ଆଉ ଟିମ୍ ପିଲା ବି ସବୁ ଆଇଛନ୍ତି ଟିମ୍ ପିଲା ବି ଆଇଛନ୍ତି ଟିମ୍ ପିଲା କିନ୍ତୁ କିଏ କୁଆଡ଼େ ବଇତେ ଆମେ ଜାଣିପାରୁନୁ ଫୋନ୍ ଲଗେଇଲେ ବି ଭାଇ ସେ ଫୋନ୍ ଉଠେଇଲେ ବି ସେ କୁଆଡ଼େ ମାନେ ଜାଗାକୁ ଉପରୁ ଜଏଣ୍ଟ ହେଇପାରୁନୁ ଆମେ ଠିକ୍ ଅଛି ଟୋଟାଲ୍ ତାପରେ ମନ୍ଦିର ଫନ୍ଦିର ସବୁ ଦେଖେଇ ଦିଅ ବାସ୍ ଆଉ ଟିକେ ଆସିଲୁ ଭାଇ ଆମ ଲୋକ ଦର୍ଶକ ଟିକେ ଦେଖେଇ ଦିଅ ହେଲା ଠିକ୍ ଅଛି ମତେ ଦିଅ ମତେ ଆସିଲୁ ଭାଇ ଅନୁଷ୍ଠାନଟା ଆମର କେମିତି ଲାଗୁଛି? ଅନୁଷ୍ଠାନ ତ ବହୁତ ପୁରୁଣା ବୋଲି ଶୁଣିଛ ତ ଭାଇ ଆମ ବନ୍ଧୁକା ଅନୁଷ୍ଠାନଟା କେମିତି ତମକୁ ଭଲ ଲାଗୁଛି ନାଇଁ? ବହୁତ ଭଲ ଲାଗୁଛି ତ ଭାଇ ଆମେ ଦେଖୁଛୁ ସିଲୁ ଭାଇ କେମିତି କହିଲେ ଲୋକମାନେ ବି କହିବେ ଆମେ ବି ଜାଣିଛୁ ଯେ ଏଠୁ ଆମେ ଛୋଟ ଛୋଟ ହେଇଥିଲୁ ବି ଆମେ ଜାଣିଛୁ ଆଉ ଏତେ ଆମର ଆମେ ତ ଛୋଟ ଛୋଟ ହେଇଥିଲୁ ଭୋଗ ଫୋଗ ଖାଇ ଆସୁନି ଡରିକି ଏବେ ବଡ଼ ହେଲା ପରେ ଆସୁଛୁ ଆମ ଗାଁ ପାଖ ଇଏ ହେଉଛି ତାପରେ ତେନ୍ତୁଳି ରାସ୍ତାରେ ହେଲା କି ଆମ ଛେଣ୍ଡିପଦାରୁ ଆଇବ ଏଇଟା ତେନ୍ତୁଳି ରାସ୍ତା ଅଧାରେ ପଡ଼ିବ ଇଏ ମା ବଣଦୁର୍ଗାଙ୍କ ମନ୍ଦିର ଆଉ ଆଜି ଠାକୁରଙ୍କର ଆଜି ଇଏ ହେଉଛି ଯାତ୍ରା ଆଉ ସବୁ ବର୍ଷ ଯାତ୍ରା ହୁଏ ଆଉ ସବୁ ବର୍ଷ ଯାତ୍ରା ହୁଏ ଆଜି ବି ଯାତ୍ରା ହେଉଛି ସବୁ ବର୍ଷ ଲୋକମାନେ ଭାଇ ସବୁ ବର୍ଷ ପଢୁଛନ୍ତି ଲୋକ କିନ୍ତୁ ଏଇଥର ଟିକେ ନା ଏଥର ବି ବହୁତ ହେଇଛି ଇଆଡ଼େ ରୋଷେଇ ଶାଗ ଦେଖେଇ ଦେବା ଟିକେ ମନ୍ଦିର ଫନ୍ଦିର ଦେଖେଇକି ଟିକେ ଆପଣମାନେ ଦେଖିପାରୁଥିବେ ଗାଇସ୍ ବହୁତ ଲୋକ ଯାହାକି ଜାଣିପାରୁନି କିଛି ବଣଦୁର୍ଗା ବିଷୟରେ କହିବେ ତ ଆପଣମାନେ ପକ୍ଷତ ବି ଜାଣିପାରିବେ ତ ଭାଇ ଆମର ଅନୁଷ୍ଠାନରେ ବଣଦୁର୍ଗା ଠାକୁରଙ୍କଟେ ତ ବାପା ବଣଦୁର୍ଗା ଏଇଠି କେତେ ବର୍ଷ ହେଲାଣି ଏମିତି ଉତ୍ସବ କରାଯାଉଛି ଆମର ହେଇଗଲାଣି 20-25 ବର୍ଷ ହେଇଗଲାଣି ହେଲା ମାଆଙ୍କର ପୁରା ମାନେ ମାଆଙ୍କର ପୁରା ଠାକୁର ହେଲା ପ୍ରତ୍ୟକ୍ଷ ଠାକୁର ତେଣୁକରି ତାଙ୍କ ଯାତ୍ରା ବର୍ଷକୁ ଥରେ ହୁଏ ହେଲା ଆଉ ବହୁତ ଲୋକ ସମାଗମ ହୁଅନ୍ତି ଆଉ ମାଆ ମାନେ ମଧ୍ୟ ଆସନ୍ତି ପ୍ରସାଦ ପାଇବା ପାଇଁ ତ ଭାଇ ସବୁ ବର୍ଷ ଲୋକମାନେ ସବୁ ବର୍ଷ ବଢୁଛନ୍ତି ନା ମାନେ କମୁଛନ୍ତି ବଢି ବଢି ଚାଲିଛି ଲୋକ ବଢି ବଢି ଚାଲିଛି ତ ଏଇ ବର୍ଷ ଏଇ ଯାତ୍ରା ହବାର କେତେ ବର୍ଷ ହେଇଗଲାଣି? 20-25 ବର୍ଷ ହେଇଗଲାଣି 20-25 ବର୍ଷ ପରେ ହବ ନା ତମେ ମାନେ ଜନ୍ମ ହବାଠୁ ବି ଜାଣିନ ଯାତ୍ରା ହେଲା ନା ମୋ ବୟସ ହେଲାଣି 40-41 ବର୍ଷ ହଁ ତମେ ଜାଣିବାରେ ବି ହେଲା ନା ମୁଁ ଜାଣିବା ହେଲା ନା ମାନେ ତମର 40 ବର୍ଷ କଥା କହୁନା ଆଉ ତମେ 20 ବର୍ଷ 40 ବର୍ଷ ମତେ ହେଲାଣି ହଁ କିନ୍ତୁ ମୁଁ ଜାଣିବାରେ ବୋଧେ 10-15 ବର୍ଷ ହଁ କହିବା କଥାଟା ସେଇଆ ଆଉ ହଁ 20-25 ବର୍ଷ ନାଇଁ ଏଇଟା କହିଲେ ପ୍ରତ୍ୟେକ ଠାକୁର ନୁହଁ ଏଇଟା ତାପରେ ହେଲା ତେନ୍ତୁଲି ଛେଣ୍ଡିପଦା ଖୁଣ୍ଟାଳି ହାଣିବାଡ଼ି ଯେତେ ଆଖପାଖ ଅଞ୍ଚଳରେ ସବୁ ଲୋକ ଗୁଡ଼ାକ ସମସ୍ତେ ଆସିକି ଭକ୍ତମାନେ ଆସି ମାଆଙ୍କ ଦର୍ଶନ କରି ପ୍ରତ୍ୟେକ ବର୍ଷ ଯାତ୍ରା ହେଉଛି ହେଲା ସମସ୍ତେ ଆସି ମାଆଙ୍କୁ ଦର୍ଶନ କରି ନିଜ ମାନସିକ ପୂରଣ କରି ଯାହା ମାନସିକ ଥିବ ମାନସିକ କରି ସବୁ ଯାହାର ମାନସିକ ଥିବ ମାଆଙ୍କୁ ଦେଇ ପ୍ରସାଦ ପାଇ ଯାଆନ୍ତି ଠିକ୍ ଅଛି ଆମର ଗାଈମାନଙ୍କୁ ଟିକେ ଦେଖେଇ ଦିଅ କେତେ ଆମର ପ୍ରସାଦ ସେବନ କରି ଯାଇଛନ୍ତି ତ ଏଇଠି ଯାହା ମାଆଙ୍କୁ ମାଗୁଛନ୍ତି ମଦ ତ ପୂରଣ ହେଇଯାଉଛି ମାଆଙ୍କୁ ଯାହା ମାଗିବ ତମେ ମାଆ ଦେବେ ନଦେଲେ ତ ଆପଣମାନେ ବି ପୁରା ପଖତ ଠାକୁର ଇଏ ପୁରା ମାନସିକ ଥରେ କରିକି ଦେଖାଉଛି ଲୋକମାନଙ୍କୁ ବି କହିବା କଥା ନା କ'ଣ ତ
तो आपण मैंने देखिपारे आमर जड़े लोक को डाक आम दाबी आपण मान सामने रखिलु तो गाँ लोक आसिक सी पूरा गाँ लोक सी आसिक आपण मान सामने कहले सिलु भाई कम केमती लगिला आपण भी तो गाँ लोक यही गाँव भी लोक सदस्य आपण भी तमें भी कहू छुआ है दिन आम भी भाई यात्रा चली आम जानु सी भी भाई कहले हाँ ठीक अच्छे भाई तो है भाई सी आप देखिपे लोक मैंने तो लोक मान को देखिपे भाई केमती बही लोक मैंने आसिक जंगल आज आओ गाइस गाइस देखो ये आगे तीरा गाइस बही तुम कि ठाकुर पूजा बणदुआ ठाकुर बणदुआ ठाकुर ना कौन ये ठटा कर बणदुआ ठाकुर मंदिर देखा भितर को जाइए भाई अभद्र लोक भाई देख ये छुआ हेनी से कौन अभद्र कथा कहला ना भाई देख आजिकल लोक मान कहबनी किसी ना आजिकल लोक छुआ मान कि कहबनी तोर कौन गला देख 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 भाई लोक मैंने पिला मैंने गाइस देखी पार्थे आप तो गाइस आमर ये सार ये एक ट्यूशन कर सार गाइस आप काठी भिडियो आक मान को देखिपारे हाँ चिप्स फिंगी उड़ी चपल फिंगी भी देखिपारे गाइस चिन्ह पारे तो आम हंटर भिडियो आप देखिए काठी लोक मैंने ये आम बंधुकार भिडियो गाइस आप माँ बंधुका देखा आप बंधुका ठाकुर गेट पड़ जाइए ठाकुर लगी तो गाइस आप देखिपारे बहुत लोक भी उपस्थित होती आम छोटा भाई गाइस लुल्लू भाई जिंदाबाद लुल्लू भाई बस्तु लुल्लू भाई जिंदाबाद घर घर मोदी भोक हरानी कौन कर भोक हरानी कौन मरबी कि देखुना ना भोक हरानी कौन कर कह तुम निजे कह देखुना पानी नहीं तो गाइस भोग भी बहुत भल एंजयफुल आउ टेस्टी भोग होता जहाँकि भोग आम पकड़ पाइलु आप देखा आम खाई साइक अबिका उठिक बाहर को बाहरलु घर को बाहरलु सिलाई आप भोग केमती लगे बाड़ उठिले ना
ରାସ୍ତା ଉପରେ ବଇଥିଲେ ରାସ୍ତା ପୁରା ହେଆଡେ ବଇଛି ନା ତମେ ଆଇଲଣି ଆଉ ସେମାନେ ମଜା ସେ ବହୁତ ଛୋଡ଼ିଆ ପାକିସ୍ତାନ ଲୋକ ବଇছে ଖାଇଗଲ ନା ଆଉ ଆଇଲେ ଅସନକା ଦେଖ ଗାଈ ଅସନକା ବହିକି ଖାଉଛି ରାସ୍ତା ପୁରା ପିଚୁ ଉପରେ ଅସନକା ଖାଉଥା ଆମେ ଯାଉଛୁ ଦେଖିଲୁ ଆଜ୍ଞା ମୁହଁ ତାରେ ଆମ ଗାଡ଼ିଟା କୋଉଠି ରଖିଲେ ପୁଲିଆ ଏଇଟା ଆମ ଗାଡ଼ି ଅଛି ଆମେ ଏବେ ସମସ୍ତେ ବାହାରିଲେ ଭୋଗ ଖାଇକି ବାହାରିଲେ ସବୁ ଦେଖିବାକୁ ପାଉଥିବେ ଭାଇ ମୋର ସଂସାର କଲ ପୁଣି ମୋର କରିଦଉଛି ଦେଖ ଭାଇ ହେଲା ପସନ୍ଦ ଭାଇ ପୁତୁରା ହେଲା ଗାଈ ଦେଖ ବହୁତ ଲୋକ ଭାଇ ଆମ ବଣଦୁର୍ଗା ଠାକୁରଙ୍କଟେ ଯାହାକି ବହୁତ ଭିଡ଼ ବି ଲାଗିଛି ଦେଖିପାରୁଥିବେ ଆପଣମାନେ ଭୋଗ ଖାଇ ଫେରୁଛି ଆଉ ହଁ ଏନେ ଭୋଗ ଖାଇ ତ ଭାଇ ଲାଷ୍ଟ ଫେରିଲା ଦେଖିପାରୁଥିବେ ଗାଈ ତ ବହୁତ ରସ୍ ଭାଇ ବହୁତ ରାତି ଯେମିତି ହେଲେ ବି ହେଇଯିବ ନା 1:30 ପାଖାପାଖି ହେବ ନା ଭାଇ तो गाइस आम भोग खाऊलु पिचुरे तो ट्रक आमर जीवा कथा माल लोडिंग है तो ट्रक भी अटिकी अच्छी भोग भोग खाइले हाँ से ड्राइवर मैंने भी भोग भोग खाई भाई भलरे गले रोडटा देखा तो आपण मैंने देखिपारे सब वीडियो बड़ वीडियो यू आइला भाई हाफ किलोमीटर आइला आम फांका पाइलु ठीक रे बई तो गाइस जय जगन्नाथ आउ आम ब्लॉग आपण मानकू आमे रहउजु आमे भोजी खाइकी आइलु आउ नाही हतेके आमे रहउजु आउ आपण मानकू जदि वीडियो भलो लागिथिबो आम कोन के ठाकुर आपण मानकू सपोर्ट करथिबे आउ आपण को यार गोटे लाइक आउ सब्सक्राइब आउ आम आपण माने कमेंट माध्यम रे आपण आम मानकू जणांतु आपण को दाबी कोन तो भाई एतिकी आपण आई जति नै कोन तो ए जगह हां ए जगह आसी कि नहीं आम नले जदि न आसी आम सारे कांटेक्ट करला में आसिक आपको देखे जाऊ ये जगह ना कही तो दबु आम तो कहू फास्ट भी यही जगह से गला भितर मिल छानी पदा जरपड़ा रोड रे जय जगन्नाथ भाई जय जगन्नाथ रोज भाई।